ମାଛ ମାଂସ ଉପରେ ପଡ଼ିବ ଭାରି ଯଦି ଆମେ ବନେଇବା ଫୁଲକୋବି ଆଳୁର ଏମିତି ତରକାରୀ। ହେଲେ ଏଭ୍ରିୱାନ୍ ନମସ୍କାର। ତ ଆଜି ଆମେ ବନେଇବା ଫୁଲକୋବି ଆଳୁ ତରକାରୀ। ଏଇଠି ମୁଁ ଫୁଲକୋବି ଆଉ ଆଳୁକୁ ଭଲ ଭାବରେ କାଟିକି ରଖି ନେଇଯାଇଛି। ଆଣ୍ଡ ଏବେ ଚାଲନ୍ତୁ ମସଲା ପ୍ରିପାରେସନ୍ କରିବା। ଏଇଠି ମୁଁ ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ନେଇଛି। ପରେ ଆଉ ଦୁଇଟା ଜିନିଷ ନେବି ଯେଉଁଟାକି ଆମ ତରକାରୀରେ ବହୁତ ଟେଷ୍ଟ ଆଣିବ। ଚାଲନ୍ତୁ ଆଗକୁ ଦେଖନ୍ତୁ। ଏଇଠି ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡର ଜାରରେ ପକାଇ ଅଳ୍ପ ଟିକେ ପାଣି ଦେଇଛି। ଆଉ ଆମ ମେନ୍ ଇନଗ୍ରିଡ଼ିଏଣ୍ଟ ଦୁଇଟା ହେଉଥିଲା ଡାଲଚିନି ଆଉ ଗୋଲମରିଚ, ଗୁଜୁରାତି ଥିଲେ ବି ଆହୁରି ବଢ଼ିଆ। ଆକୁ ପକାଇକି ଗ୍ରାଇଣ୍ଡିଙ୍ଗ ଥରେ କରିକି ଦେଖନ୍ତୁ, ମସଲାର ଟେଷ୍ଟ ବହୁତ ଭଲ ଆସିବ। ସେଥିରେ ଆଳୁ ଆଉ କୋବିକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବା। ଯେମିତିକି ଅଧିକ ନାଲି କରିକି ଟିକେ ଭାଜିବେ, ଖାସ୍ କରି କୋବିକୁ, ଯାହାଦ୍ୱାରା କି ଆମ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଏବେ ଚାଲନ୍ତୁ ଆମେ ତରକାରୀ ପାଇଁ ପ୍ରସ୍ତୁତି କରିବା। ଏଇଠି ମୁଁ କରେଇ ନେଇଯାଇଛି, ସେଥିରେ ତେଲ ପକାଇ ଯାଇଛି, ଜିରା ପକାଇ ନେବା। ଆଉ କଟା ହେଇକି ରଖା ହେଇଥିବା ପିଆଜକୁ ପକାଇ ନେବା। ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବ। ଭାଜି ହେବା ପରେ ସେଥିରେ କଟା ହେଇକି ରଖା ହେଇଥିବା ଟମାଟୋକୁ ପକାଇକି ହାଲକା ଟିକେ ଲୁଣ ଦେଇକି, ନହେଲେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଟିକେ କଷିବାକୁ ଛାଡ଼ିଦେବା। ଲୁଣ ଦେଲେ ଆମ ପିଆଜ ଟମାଟୋ ବହୁତ ଜଲ୍ଦି ଶୀଘ୍ର ସିଝିଯିବ। ଏଠି ଟମାଟୋ ପିଆଜ ଭଲ ଭାବରେ ସିଝିଗଲାଣି। ଏବେ ଆ ଦେହରେ ଶୁଖିଲା ମସଲା ପକାଇବା। ଏଠି ହଳଦୀ, କରି ପାଉଡ଼ର ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ଏଠି କାଶ୍ମୀରୀ ରେଡ଼୍ ଚିଲି ପକାଇ, ଯେଉଁଟାକି କଲର୍ ପାଇଁ, ରାଗ ବିଲକୁଲ ନାହିଁ। କଲର୍ ପାଇଁ ରାଗ ଲଙ୍କାଗୁଣ୍ଡ ଆପଣ ଯେତିକି ଆବଶ୍ୟକ ରାଗ ସେତିକି ପକାଇବେ। ଏଠି ମିଟ୍ ମସଲା ପକାଇ ନେଇଛି। ଆକୁ ଏବେ ଭଲ ଭାବରେ କଷି ନେବା। ଆଉ ତେଜପତ୍ର ଦୁଇଟା ପଛରେ ଆଡ଼୍ କରିଛି, ମୋ ମନେ ନଥିଲା, ଭୁଲି ଯାଇଥିଲି। ତ ଏଇଠି ଟିକେ ହାଲକା ପାଣି ଦେଇକି ତାକୁ ଭଲ ଭାବରେ କଷି ନେବା। ଯେଉଁଟା ବଟା ହେଇକି ଥିଲା ସେ ପେଷ୍ଟକୁ ପକାଇ ନେବା। ହାଲକା ପାଣି ଦେଇକି ତାକୁ ଟିକେ ଭଲସେ ଗୋଳେଇ ନେବା। 5 ରୁ 8 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ତାକୁ କଷି ନେବା। ଫାଷ୍ଟ ଏଇଠି ମୁଁ ଘୋଡ଼ଣି ଦେଇକି କଷି ନେବା। ଘୋଡ଼ଣି ଦେଇକି 2 ରୁ 3 ମିନିଟ୍ ଅତି ବେଶୀରେ କଷିବା। ତାପରେ ଯେତେବେଳେ ଘୋଡ଼ଣି କାଢ଼ିବେ ଦେଖିପାରୁଥିବେ ତେଲ ଛାଡ଼ି ଆସିଥିବ ଏମିତିଆ। ତାପରେ ଆଉ ଘୋଡ଼ଣି ଦେବେନି, ସେମିତି ଲୋ ଫ୍ଲେମ୍ରେ ରଖିକିନା କଷିବେ। ମୁଁ ଏଇଠି 10 ମିନିଟ୍ ପାଖାପାଖି ମସଲା କଷିଛି। ମସଲାକୁ ଯେତେ ଅଧିକ ସମୟ କଷିବେ ତା ଟେଷ୍ଟ ସେତେ ଭଲ ଆସିବ, ଆଉ ବାସ୍ନା ବି ବହୁତ ଭଲ ଦେବ। ଏଇଠି ଆମର ମସଲା କଷି ହେଇଗଲାଣି। ଏବେ ଏଥିରେ ଭଜା ହେଇକି ରଖାଯାଇଥିବା ଆଳୁ ଆଉ କୋବିକୁ ଏକା ସାଙ୍ଗରେ ପକାଇକି ତାକୁ ଅଳ୍ପ ଟିକେ ପାଣି ଦେଇକିନା, କାହିଁକିନା ମସଲା ଆମର ତଳେ ଲାଗିଯିବ, ଶୁଖି ଯାଇଥିଲା। ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବା, ଯେମିତିକି ମସଲା କୋବି ଆଉ ଆଳୁ ସହିତ ଭଲ ଭାବରେ ମିଶିଯିବ। ମସଲା ଏଇଠି ଆମର ଭଲ ଭାବରେ ମିଶିଗଲାଣି। ଆକୁ ମୋତେ ଲାଗିଲା 4 ରୁ 5 ମିନିଟ୍ ଲାଗିଲା କଷିବାକୁ। ତ ଏଇଠି ଆମର ସେଇଠି ଫାଷ୍ଟ 80% ମସଲା କଷିବେ, ତାପରେ କୋବି ଆଳୁ ସହିତ ବାକି 10% କଷି ନେବେ। ଏଇଠି ଆମର ଭାଜିଲା ବେଳେ ପରିବା ସବୁ 50% ସିଝି ଯାଇଥିଲା। ତ ଏଇଠି ହାଲକା ଉଷୁମ ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ି ନେବା। ଉଷୁମ ପାଣି ଦେବା ଦ୍ୱାରା ଆମ ତରକାରୀର ଟେଷ୍ଟଟା ଭଲ ଆସେ। ତ ଏଇଠି ତା ଲାଷ୍ଟକୁ ଗରମ ମସଲା ଆଉ କସ୍ତୁରୀ ମେଥି ପକାଇ ନେବା। ଏଇଠି ଆମ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆଉ ଏଇଟା ଭାତ ଆଉ ରୁଟି ସହିତ ଯେମିତି କଲେ ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଘରେ ତିଆରି ପ୍ରସ୍ତୁତି କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ।